मुनु ଏଇଟା ଆଣିଥିଲେ ଆମର ଡିମାର୍ଟ ସପିଂ ମଲ୍ରୁ ନେଇ ଆସିଛନ୍ତି। ସେଥିରେ ମାନେ 99 ଟଙ୍କା ରେସ୍ ଅଛି। ଏଠି 99 ଟଙ୍କାର ରେସ୍ ଅଛି। ବାସ୍ 99 ଟଙ୍କାରେ ଚାରିଟା ଏମିତି ଛୋଟ ଛୋଟ କେତେ ସୁନ୍ଦର ଗୋଲ ଗୋଲ ମତେ ଦେଖନ୍ତୁ କାଚର ଏଠି ସବୁ ମାନେ ଏଥିରେ ଲୁଣ ଲଙ୍କା ହଳଦୀ ରଖିବା ପାଇଁ। ତ ମୁଁ ଆମର ସୋରିଆ ଚିଲି ପାଉଡ଼ର ଆଣିଛନ୍ତି ସେଇ ଡବାରେ ପୁରେଇବା ପାଇଁ। ଏଠି ଅଛି ଟାଟା ନମକ ଅଛି ସେଥିରେ ବି ଏଥିରେ ସବୁ ଡବାରେ ସବୁ ପୁରେଇଦେବେ। ବଢ଼ିଆ ଏଥିରେ ଆମର ଲୁଣ ଆଡ଼୍ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ଡବା ଗୁଡ଼ାକ ଦେଖନ୍ତୁ। ଡବା ମାନେ ଆମର କାଚର ଜାର୍, ଏଥିରେ ଲୁଣ ଆଉ ହଳଦୀ ଲଙ୍କା ରହିବା ପାଇଁ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଲଙ୍କା ଗୁଣ୍ଡ ଆଉ ଗୋଟେ ହେଲା ଏଥିରେ ଅଛି ଲୁଣ। ବର୍ତ୍ତମାନ ଦେଖିକି କୁହ ମାନେ କେମିତି ଲାଗୁଛି।